ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ବର୍ଷର ପରେ ଘଟୁଛି ଏକ ମହାସଂଯୋଗ, ଯେଉଁ କାରଣରୁ ଚାରୋଟି ରାଶିରେ ହେବ ଚମତ୍କାର। ଏମାନଙ୍କୁ ଧନର ଦେବୀ ମାତା ଲକ୍ଷ୍ମୀ ଓ ଧନରାଜ କୁବେରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଅପାର କୃପା ପ୍ରାପ୍ତ ହେବ। ଏହା 17 ସେପ୍ଟେମ୍ବର 2019, ଯାହାକି କନ୍ୟା ସଂକ୍ରାନ୍ତି ଓ ବିଶ୍ୱକର୍ମା ପୂଜା, ଯାହାକି ଏକ ପରମ ପାବନ ଦିନ ଅଟେ। ଏହି ଦିନଠାରୁ ଏମାନଙ୍କର ଜୀବନ ପୂର୍ଣ୍ଣ ରୂପରେ ବଦଳିବାକୁ ଲାଗିବ, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଏମାନଙ୍କର ସମସ୍ତ ମନୋକାମନା ନିଶ୍ଚିତ ଭାବରେ ପୂରଣ ହେବାର ଦେଖିପାରିବେ। ବିଶ୍ୱକର୍ମା ପୂଜା ଓ କନ୍ୟା ସଂକ୍ରାନ୍ତିର ଦିନଠାରୁ ହିଁ ଏହି ରାଶିମାନଙ୍କ ଉପରେ ହେବ ମାତା ଲକ୍ଷ୍ମୀଙ୍କର ଅପାର କୃପା। ସବୁକିଛି ବଦଳିଯିବ, ଜୀବନରେ ବଡ଼ ପରିବର୍ତ୍ତନ ଘଟିବ, ଗ୍ରହମାନଙ୍କର ସ୍ଥିତି ପୂର୍ଣ୍ଣ ଭାବରେ ଏମାନଙ୍କ ପକ୍ଷରେ ରହିବ। ବହୁତ ଅଧିକ ଅଦ୍ଭୁତ ସଂଯୋଗ ବନୁଥିବାର ଜଣାଯାଉଅଛି, ଯାହାଫଳରେ ଚାରୋଟି ରାଶିର ବ୍ୟକ୍ତିଙ୍କୁ ବହୁତ ହିଁ ଅଧିକ ଭାଗ୍ୟଶାଳୀ ଓ ସୁଖବର୍ଦ୍ଧକ ଦିନ ଭାବରେ ବିତିବାର ଅଛି। ଏମାନଙ୍କୁ ପ୍ରତ୍ୟେକ ସେହି ସଫଳତା ପ୍ରାପ୍ତ ହେବ ଯାହାର ସେ ଅଧିକାରୀ ଅଟନ୍ତି। ଏବେ ଏମାନଙ୍କୁ ପ୍ରତ୍ୟେକ ସେହି ବସ୍ତୁ ପ୍ରାପ୍ତ ହେବ ଯାହା ପାଇଁ ସେ ଦିନରାତି ପରିଶ୍ରମ କରୁଥିବାର ଦେଖୁଥିଲେ। ଏମାନଙ୍କୁ ନିଜର ମନ ମୁତାବକ ଫଳ ବି ନିଶ୍ଚିନ୍ତ ପ୍ରାପ୍ତ ହେବ। ଜୀବନର ପ୍ରତ୍ୟେକ ଇଚ୍ଛା ଏମାନଙ୍କର ସହଜତାର ସହିତ ପୂରଣ ହେବ। ତେବେ ଏହି କଥାଟି କାହାଠାରୁ ଅଛପା ରହିନାହିଁ କି ସମୟର ହିସାବରେ ହିଁ ପ୍ରାୟତଃ ଜୀବନ ବଦଳିଥାଏ। ବେଳେବେଳେ ଏକାସାଥିରେ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥାଏ। କେବେ ବହୁତ ଅଧିକ ଖୁସି ଜୀବନରେ ଆସିଯାଇଥାଏ ତ କେବେ ବହୁତ ଦୁଃଖ ମଧ୍ୟ ଆସିଯାଇଥାଏ। କିନ୍ତୁ ଏସବୁରେ ଚିନ୍ତିତ ରହିବାର କିଛି ବି ଆବଶ୍ୟକତା ନାହିଁ, ଏହା ଗୋଟିଏ ସମୟର ଅଙ୍ଗ ହୋଇଥାଏ, ସେଠାରେ ଆମକୁ ଦୃଢ଼ତାର ସହିତ ସମ୍ମୁଖୀନ ହେବାର ଆବଶ୍ୟକତା ରହିଥାଏ। ତେବେ ଯେଉଁ ଚାରୋଟି ରାଶିମାନଙ୍କ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହି ରାଶିମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖର ଅନୁଭବ ନିଶ୍ଚିତ ହେବ। ଯାହା ବି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିଲା ତାହା ସରଳତାର ସହିତ ସମାଧାନ ହେବାର ଦେଖିପାରିବେ। ଯେଉଁ ବ୍ୟକ୍ତି ସରକାରୀ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ଲାଭ ନିଶ୍ଚିନ୍ତ ପ୍ରାପ୍ତ ହେବ। ଅର୍ଥ ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏବେ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି ଚାରୋଟି ରାଶିର ବ୍ୟକ୍ତିଙ୍କର ଧନର ସମସ୍ୟା ଦୂର ହେବ, ପୂର୍ବରୁ କରିଥିବା ଯୋଜନାକୁ ସଫଳତାର ସହିତ ପୂରଣ କରିବେ। ଭାଗ୍ୟର ସହଯୋଗ କାରଣରୁ ଯେଉଁ କାମରେ ବି ହାତ ଦେବେ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତାହା ସହିତ ଏହି ରାଶିମାନଙ୍କ ଉପରେ, ଯେପରିକି ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ କହିସାରିଅଛୁ କି ଏମାନଙ୍କ ଉପରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତ ହେଉଅଛି, ତ ସବୁ ଦୃଷ୍ଟିରୁ ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ଜୀବନ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶି କ'ଣ କ'ଣ ଅଟେ। ତ ରାଶିମାନେ ହେଉଛନ୍ତି ବୃଷ ରାଶି, ସିଂହ ରାଶି, ତୁଳାରାଶି ଏବଂ କୁମ୍ଭ ରାଶି। ତେବେ ଏହା ଥିଲା ସେହି ଚାରୋଟି ରାଶି ଯେଉଁମାନଙ୍କର ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି ଓ ଭାଗ୍ୟରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ତେବେ ଯଦି ଆପଣମାନେ କୌଣସି ବି ରାଶି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରି କହିପାରିବେ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆଗକୁ ଏହିପରି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।